ସୁପ୍ରଭାତ, ଜୟ ଜଗନ୍ନାଥ। ଆମେ ଜାଣିଛେ ବାସ୍ତୁ ହେଉଛନ୍ତି ଆମର ଭଗବାନ। ଆମେ ଘରଟେ କଲେ, ଗୃହଟେ କଲେ ବାସ୍ତୁ ଅନୁସାରେ ବାସ୍ତୁ ଭଗବାନଙ୍କୁ ପୂଜା କରିଥାଉ ଏବଂ ତାଙ୍କ ହୋମ ଯଜ୍ଞ ମଧ୍ୟ କରିଥାଉ। ଯଦି ଆମର ବାସ୍ତୁଟି ଠିକ୍ ନହେଲା, ତାହେଲେ ଆମର ସବୁକିଛି ଅଶାନ୍ତ ପଡ଼ିଯାଏ ଏବଂ କିଛି ଜିନିଷ ଆମର ସାର୍ଥକ ଲାଭ କରିନଥାଏ। ସାଧାରଣତଃ ଗୃହାଙ୍ଗନଟି ଆମର ଭାଙ୍ଗି ଯାଇଥାଏ, ଯେଉଁଥିପାଇଁ ଯେଉଁ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଜହି ରହିଥାଏ ନିରନ୍ତର, ଏଇ ଯେଉଁ ଉକ୍ତିଟି ଆମର ସେଠି ସାର୍ଥକତା ମଣ୍ଡିତ ଲାଭ କରିନଥାଏ। କାରଣ ପରସ୍ପର ପ୍ରତି ଅସହଯୋଗ, ଅଶାନ୍ତ, କଳହ ଏସବୁ ଜିନିଷ ଦେଖା ଦେଇଥାଏ। ସେଥି ନିମିତ୍ତ ମୁଁ କିଛି ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି, ଯାହାକୁ କି ଆପଣ ଅନୁଧ୍ୟାନ କଲେ ଜାଣିପାରିବେ ଏବଂ ଏହି ଅନୁସାରେ ଯଦି ଆପଣମାନେ କାମ କରନ୍ତି, ତାହେଲେ ବହୁତ କିଛି ଫାଇଦା ମଧ୍ୟ ଆପଣ ପାଇପାରିବେ। ତାହେଲେ ଆମର ପାଠ ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ପୂର୍ବରୁ ଯେଉଁ ଋଷି ମୁନି ଋଷିମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ବାସ୍ତୁର ଆଭାସ ମଧ୍ୟ ଦେଇଥାନ୍ତି ଯେ କ'ଣର କାହାର ଅଭାବରେ ଆମକୁ ଏଇ ଦୁଃଖ ଉପଭୋଗ କରିବାକୁ ପଡ଼ିଥାଏ। ତାହେଲେ ସୁଖ ପାଇବା ପାଇଁ ଚାଲନ୍ତୁ କିଛି ଜାଣିନେବା। ପ୍ରତ୍ୟେକ ପରିବାରରେ ତ ଆମେ ଜାଣୁଛେ ଯେ ଗୋଟେ ପୂଜା କକ୍ଷ ରହୁଛି, ଡ୍ରଇଂ ରୁମ୍ଟେ ରହୁଛି ଏବଂ ଶୟନ କକ୍ଷ, ଡାଇନିଂ ହଲ୍, ଷ୍ଟୋର୍, ରୋଷେଇ ଘର, ଶୌଚାଳୟ, ଅଧ୍ୟୟନ କକ୍ଷ, ସିଡ଼ି ଘର, ଝରକା, ବାଲକୋନି, ଗ୍ୟାରେଜ୍, ପାର୍କିଂ ଆଦିର ବ୍ୟବସ୍ଥା ମଧ୍ୟ ରହୁଛି। ତାହେଲେ ତାର ସେଟଲମେଣ୍ଟଟା, କାର୍ ପ୍ଲେସମେଣ୍ଟଟା କେଉଁଠି, କେମିତି, କିଭଳି ଭାବରେ ରହିବ, ତାହା ଯଦି ଆମେ ଅତି ସହଜରେ କରିଦେଇ ପାରିବା ଆମର ଦିଗକୁ ନେଇକରି, ତାହେଲେ ଆମକୁ ଆଉ ଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ଆମେ ଅଚିରେ ସୁଖ ଭୋଗ କରିଥାଏ। ତାହେଲେ ପୂଜା ଘରଟି ଆମେ ନିତ୍ୟ ନିୟମିତ ଭାବରେ ଆମେ ପୂଜା କରିଥାଉ ନା। ଇଷ୍ଟ ଆରାଧ୍ୟଙ୍କର ଯଦି ପୂଜା ନ କରିବା, ତାଙ୍କୁ ଯଦି ଭୋଗରାଗ ନ ଦେବା, ଫୁଲ ପାଣି ନ ଦେବା, ତାହେଲେ ଆମେ ଫୁଲ ପାଣି ଏବଂ ଭୋଗରାଗ ଖାଇବା ତାର ବିଷତୁଲ୍ୟ ହୋଇଯାଇଥାଏ। ସୃଷ୍ଟିକର୍ତ୍ତାଙ୍କ ବିନା ଆମକୁ ନିଜେ ଭକ୍ଷଣ କଲେ ଅସୁର ସଦୃଶ ପ୍ରତି ହତ ହୋଇଥାଏ, ଯଦ୍ୱାରା କି ମନ ଅଶାନ୍ତି ରହିଥାଏ। ତ ଫର୍ ଏକ୍ଜାମ୍ପଲ୍ ଆମେ କହେ ଯେ ସମସ୍ତେ କୁହନ୍ତି ଯେ ତୁଳସୀକି ଗିଳି ଦିଆଯାଏ, କାରଣ ତୁଳସୀକୁ ଦାନ୍ତରେ ଚୋବା ହେବା ପାପ। କାରଣ ଦାନ୍ତରେ ଯେହେତୁ ସବୁ ଜିନିଷ ଆମେ ଚୋବାଏ, ଦାନ୍ତକୁ କହନ୍ତି ରାକ୍ଷସ। ମୋ ମତରେ ଏହା କିନ୍ତୁ ଭୁଲ। କାହିଁକି ନା ତୁଳସୀ ହେଉଛି ଭଗବାନଙ୍କର ଗୋଟେ ଅଙ୍ଗ। ତୁଳସୀ ନ ପଡ଼ିଲେ ଭଗବାନଙ୍କର ପ୍ରସାଦ ହୋଇନଥାଏ, ଭଗବାନ ତାକୁ ଗ୍ରହଣ କରିନଥାନ୍ତି। ଆମର ପୂର୍ବ ଯୁଗରୁ ଏ ତୁଳସୀ ଆଖ୍ୟା ରହିଛି ଯେ ଏଠି ଆଣ୍ଟିବାୟୋଟିକ୍ ବହୁତ ପରିମାଣରେ ରହିଛି ଏବଂ ଏହା ଔଷଧ ଉପକରଣ ଏବଂ ଏହା ସବୁଠୁ ପବିତ୍ର ଭଗବାନ। କାରଣ ଭଗବାନ ଯେମିତି ସୃଷ୍ଟିକର୍ତ୍ତା, ସୃଷ୍ଟିକି ଆସିକରି ନିଜେ ସଶରୀରେ ଜୀବନ ଧାରଣ କରିକିରି କିଛି ଜିନିଷ ଆମକୁ ଦେଉଛନ୍ତି, ସେହି ରକମ ଭାବରେ ଏଇ ସଂସାରରେ ଆସି ଏ ତୁଳସୀର ମହାତ୍ମ୍ୟ ମଧ୍ୟ ବଢ଼େଇ ଦେଇଛନ୍ତି। ଆକୁ ତୁଳସୀକି ସେବନ କରିବା ଅତ୍ୟନ୍ତ ସୁଲଭଦାୟକ ଏବଂ ତୁଳସୀ ହେଉଛନ୍ତି ଦେବୀ ପ୍ରତିମା, ତୁଳସୀ ହେଉଛନ୍ତି ଦେବୀ ଏବଂ ଏହାକୁ ଆଖ୍ୟା କରିକିରି ଭଗବାନ କହିଛନ୍ତି ଯେ ତୁଳସୀ ଯେଭଳି ଗୋଟେ ପବିତ୍ର, ଯାହାକୁ କି ଭଗବାନ ନ ଧରିଲେ ଭଗବାନଙ୍କର ସନ୍ତୋଷ ହୋଇନଥାଏ, ଭଗବାନଙ୍କର ପୂଜା ତା ସମ୍ପୂର୍ଣ୍ଣ ହୋଇନଥାଏ, ସେଇଭଳି ଏଇ ମନୁଷ୍ୟ ଏଇ ସଂସାରରେ ଚଳଣି ତାର ଏଭଳି ତୁଳସୀ ସଦୃଶ ପବିତ୍ର ରହିବା ଦରକାର ଯେ ସେ ନିଜେ ଅନୁଧ୍ୟାନ କରିବ ଯେ ତୁଳସୀ ସଦୃଶ ସେ ବି ଯଦି ଭଗବାନଙ୍କର ଟିକିଏ ବିଚ୍ୟୁତ ହୋଇଯାଏ, ତାହେଲେ ଭଗବାନ ତାକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ସେଥି ନିମିତ୍ତ ଆମକୁ ବହୁତ ପୁରାଣକାର ଶାସ୍ତ୍ରକାର ମାନେ ତୁଳସୀକୁ କେମିତି ସେବନ କରିବ, କ'ଣ କରିବ। ରାକ୍ଷସ କହିଲେ ବୁଝାଯାଏ ଯେ ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନଙ୍କ ଆଚରଣକୁ ଗ୍ରହଣ କରନ୍ତି ନାହିଁ ଏବଂ ପଦେ ପଦେ ନୀତି ନିୟମକୁ ସେ କୁଠାରଘାତ କରନ୍ତି, ଏମାନଙ୍କୁ ରାକ୍ଷସ କୁହାଯାଏ। ଏମାନେ ଦେବତା ସୁଲଭ ଗୁଣ ଏମାନଙ୍କ ଚରିତ୍ରରେ ଆଚରଣରେ ଦେଖାଯାଇନଥାଏ। ଆମେ ଯୁଗକୁ ଯୁଗ ଦେଖୁଛେ ରାବଣ, କଂସ ଇତ୍ୟାଦି ଆସିଛନ୍ତି, ଏମାନେ ହେଉଛନ୍ତି ଅସୁର ଶ୍ରେଣୀୟ। କାହିଁକି ନା ଇଏ ଭଗବାନଙ୍କ ସହିତ ଲଢ଼େଇ କରିଛନ୍ତି, ଭଗବାନଙ୍କୁ ମାନି ନାହାନ୍ତି, ନିଜକୁ ସୃଷ୍ଟିକର୍ତ୍ତା ବୋଲି ସାବ୍ୟସ୍ତ କରି ସେ ଏଇ ଧୂଳି ଧାମରୁ ନଷ୍ଟ ଧ୍ୱଂସ ହେଇଯାଇଛନ୍ତି। ଶେଷରେ ଅଶାନ୍ତିରେ ତାଙ୍କର ଜୀବନ ନଷ୍ଟ ହେଇଯାଇଛି ଏବଂ ଜୀବନରେ ସେ ଶାନ୍ତି ପାଇ ନାହାନ୍ତି। ତାହେଲେ କିଛି ଜିନିଷ ଜାଣିବା। ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଏ ପୂଜା ଘରଠୁ ଆରମ୍ଭ କରି ସବୁ ଘରର ମହାନୀୟତା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବି ମୋତେ ଯଦି ଆପଣମାନେ ମୋତେ ପସନ୍ଦ କରିଛନ୍ତି, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଧନ୍ୟବାଦ।